ଦିନେ ଜଙ୍ଗଲକୁ ଚରିବାକୁ ଯାଇଥିଲା। ସେତେବେଳେ ଗୋଟେ ମହାବଳ ବାଘ ଉପରେ ପଡ଼ିଗଲା। ବାଘ କହିଲା, ମୁଁ ବହୁତ ଦିନରୁ କିଛି ଖାଇନି, ମୁଁ ଆଜି ତତେ ଖାଇବି। ବଉଳା କହିଲା, ମୋର ଗୋଟେ କୁନି ଛୁଆ ଅଛି, ତାକୁ କ୍ଷୀର ଦେଇ ଆସିଲେ ତମେ ମତେ ଖାଇବ। ବାଘ ତାକୁ ଛାଡ଼ିଦେଲା। ସେ ଗଲା। ବଉଳା ତାକୁ କ୍ଷୀର ପିଆଇଲା, ପୁଣି ଥରେ ଜଙ୍ଗଲକୁ ଫେରିଗଲା। ଦେଖିଲା ବାଘ ମାମୁଁ ସେଇଠି ଜଗିକିନା ବସିଛି।